କେମିତି ସେମିତି ତ ଯାଉଛୁ ବସ ଠିଆ ହେଇକିରି ଆଉ ଯାଉଛୁ ଆଉଛୁ ଆଉ ସଂଯୋଗ ହବାକୁ ଯାଉଛୁ ଗାଧେଇ ଯାଉଛୁ ସେ ଜଣେ ସିନା ସିଏ ନିଜେ ଆପା ଆପେ ଆପା ଆପେ ଯାଇକି ନ ଜାଣିକି ଚିପି ଯାଇ ସେ ଭିତରେ ପଶି ଯାଇଛି ଯୋଉଠୁ ଖୋଲା ହେଇଗଲା ସେଇଠୁ ତ ଏମିତି ଛିଡ଼ା ହେଇଛି ମାନେ ସେ ଇଏ ହେଇଗଲା ଆଉ ଆମେ ଅଜର ହବା ସହଜ ପିଲା ଭୋସ ହେଇଗଲେ ମା ଏଇଥର ଆପଣ ମାନଙ୍କୁ ଆମେ ଅନୁରୋଧ ଆମେ କିଛି ଅସୁବିଧା ନାହିଁ କିଛି ଆମର ଅସୁବିଧା ରଖିନାହାନ୍ତି ଆପଣ ଆମର ଲୋକଙ୍କର ଦୋଷ ଲିପ୍ଟ ବାଲାଙ୍କର କିଛି ଦୋଷ ନାହିଁ।